ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ଟ୍ୱିଟ୍ର କଡ଼ା ଜବାବ ଦେଲେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏବଂ ମୁକେଶ ମହାଲି ହିସାବ ସହ ଗଣାଇଦେଲେ ବିଜେଡିରେ ଥିବା ଡାକି ବିଧାୟକ ଏବଂ ମନ୍ତ୍ରୀଙ୍କ ସଂଖ୍ୟା। ଏହାସହ ପାଲଟା ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। ବିଜେଡି ଦଳର 40 ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କ ନାଁରେ ହତ୍ୟା ଧର୍ଷଣ ଡକାୟତି ଅପହରଣ ଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି। ଏହା ଉପରେ କିଛି କୁହନ୍ତୁ କହି ଟ୍ୱିଟ୍ କରିଛନ୍ତି ଧାମନଗର ବିଧାୟକ। ସେପଟେ ସମଗ୍ର ଓଡ଼ିଶାରେ ଡ୍ରଗ୍ସ ଚିନ୍ତାର କାରଣ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଗୃହ ବିଭାଗରେ ଥିବା ପୁଲିସର କିଛି ବଡ଼ ଅଧିକାରୀଙ୍କ ଛତ୍ରଛାୟାରେ ଧଳା ଜହର ବଢ଼ି ଚାଲିଥିବା ଲେଖି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ସୂର୍ଯ୍ୟବଂଶୀ। ଏହାସହ ରାଜ୍ୟରେ ପ୍ରକୃତ ସମସ୍ୟାକୁ ନ ବୁଝି ପ୍ରଣବ ପ୍ରକାଶ ଦାସ ଦିନରେ ଲଣ୍ଠନ ଦେଖାଉଥିବା ଲେଖିଛନ୍ତି ବିଧାୟକ ମୁକେଶ ମହାଲିକ। ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଥିଲେ ପ୍ରଣବ ପ୍ରକାଶ ଦାସ, ଯାହାର ଜବାବ ଦେଇଛନ୍ତି ଦୁଇ ବିଜେପି ବିଧାୟକ।